ପାଇଁ ପାର୍ବଣ ଋତୁ। ମା ଦେବୀ ଦୁର୍ଗାଙ୍କ ଆଗମନରେ ଖିଲିଖିଲି ହସରେ ଝଲସି ଉଠିଲାଣି କାଶତଣ୍ଡି ଫୁଲ। ବର୍ଷା ଋତୁରେ ନଦୀତଟ ରାସ୍ତାକଡ଼ ବିଲରେ ଫୁଟିଥାଏ କାଶତଣ୍ଡି। ସୂର୍ଯ୍ୟଦେବଙ୍କ ସୁନେଲି କିରଣର ପବନରେ ଦୋହଲି ଦୋହଲି ଖିଲିଖିଲି ହସରେ ମାଙ୍କୁ ଅନେଇ ବସିଛି କାଶତଣ୍ଡି। ଆଉ ସତେ ଯେମିତି କହୁଛି ମା, ମୁଁ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଆସିଗଲିଣି। ଆଜ୍ଞା ହଁ, କାଶତଣ୍ଡିର ଖିଲିଖିଲି ହସରେ ବାଟରେ ଯିବା ଲୋକକୁ ତାର ଆକର୍ଷିତ ଚେହେରା ନେଇଯାଏ ତା ପାଖକୁ, ଆଉ ତାର ଧବଳ ଚେହେରା ପାଖରେ କିଛି ସମୟ ଅଟକାଇ ଦେଇଥାଏ। କବି ଲେଖକଙ୍କ ଭାବ ବିହୁଳେ ଜମିଥାଏ ଭିଡ଼, ଆଉ ତାର ଖିଲିଖିଲି ହସକୁ ନେଇ ଲେଖିଥାନ୍ତି ଅନେକ କବିତା। ହଁ, ଏବେ ଆଉ ଚାକଚକ୍ୟ ସହରୀ ହେବା ଲୋଭରେ ସହରରେ ଦେଖିବାକୁ ମିଳୁନି କାଶତଣ୍ଡି, ଦେଖିବାକୁ ମିଳୁଛି ତ ବଡ଼ ବଡ଼ ଅଟ୍ଟାଳିକା। ତଥାପି ତାର ଧବଳ ମୁଖୀ ଖିଲିଖିଲି ହସରେ ଅଟକାଇ ରଖିଦିଏ ପ୍ରକୃତି ପ୍ରେମୀଙ୍କୁ। କାଶତଣ୍ଡି ଦୋହଲି ଦୋହଲି ଖିଲିଖିଲି ହସି ଦୁଇ ହାତ ଯୋଡ଼ି ଜଗତ ଜନନୀ ମା ଦୁର୍ଗାଙ୍କୁ ନରମଞ୍ଚରେ ଅବତରଣ କରି ଜଗତର କଲ୍ୟାଣ କରି ପାପର ବିନାଶ କରିବା ପାଇଁ ଡାକିଥାଏ। ଡାକେ, ହେ ମା, ସ୍ୱର୍ଗପୁରରୁ ନରପୁରକୁ ଅବତରଣ କରି ଏହି ମାନବ ଜାତିକୁ ଚର୍ମ ଚକ୍ଷୁରେ ଦର୍ଶନ ଦେଇ ତୁମରି ଆଶୀର୍ବାଦ ରହିଥାଉ। ମୋର ପରିଚୟ ହେଲା, ମୁଁ ଗୋରଭଞ୍ଜା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଆପଣ ଜଣେ ପଣ୍ଡିତ ସାର୍? ଆଜ୍ଞା ସାର୍, ଏବେ ଆଶ୍ୱିନ ମାସ ହେଲାଣି, କାଶତଣ୍ଡି ଫୁଳ ସାର୍ କିଛି କୁହନ୍ତୁ। ଦେଖନ୍ତୁ, ଦୁର୍ଗେ ସ୍ମୃତା ହରସି ଭୀତିମସେ ସଜନ୍ତ ସ୍ୱସ୍ତି ସ୍ମୃତା ମତିପତି ବା ଶୁଭାମ ଦରାସି ଦାରିଦ୍ର ଦୁଃଖ ଭୟହରଣୀ କାତଦନ୍ନା ସର୍ବପ୍ରକାର କରଣାୟ ସଦାର୍ଦ୍ଧଚିତା। ଏହି ଆଶ୍ୱିନ ମାସ ସାଧାରଣତଃ ଆଶ୍ୱିନ ମାସକୁ ଶରତ ଋତୁ ବୋଲି କୁହାଯାଏ। ଇତିମଧ୍ୟରେ ବର୍ଷା ଋତୁ ଅତିବାହିତ ହୋଇଯାଇଛି, ଭାଦ୍ରବ ଏବଂ ଆଶ୍ୱିନ ମାସକୁ ଶରତ ଋତୁ କୁହାଯାଏ। ଏହି ଶରତ ଋତୁର ନଦୀପଟେ ନଦୀତଟେ ବିଲବାଡ଼ିରେ ସବୁ ପ୍ରତ୍ୟେକ ଜାଗାରେ ଆମର ଏ କାଶତଣ୍ଡି ଫୁଲ ଦେଖିବାକୁ ମିଳେ। କାଶତଣ୍ଡି ଫୁଲ ସାଧାରଣତଃ ଧବଳ ବର୍ଣ୍ଣ, ଧବଳ ବର୍ଣ୍ଣ ହେଉଛି ଆମର ଶାନ୍ତିର ପ୍ରତୀକ। ଆଉ ଏହି ଆଶ୍ୱିନ ମାସର ଏଇଟା ବର୍ତ୍ତମାନ କୃଷ୍ଣପକ୍ଷ ଚାଲିଛି, କୃଷ୍ଣପକ୍ଷ ପରେ ଶୁକ୍ଳପକ୍ଷ ପ୍ରତିପଦା ଛବିଶ ଆପଣଙ୍କର ୯୨୨୨ରୁ ଆରମ୍ଭ ହୋଇଯିବ। ସେ ପ୍ରତିପଦା ଠାରୁ ନବରାତ୍ର ମା ଦୁର୍ଗାଙ୍କର ପୂଜନୋତ୍ସବ କାର୍ଯ୍ୟକ୍ରମ ଚାଲିଥାଏ। ଆଉ ବିଭିନ୍ନ ପୀଠମାନଙ୍କରେ ମା ଜଗତଜନନୀ ଦୁର୍ଗାଙ୍କର ନବଦିନାତ୍ମକ ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ମା ଜଗତଜନନୀଙ୍କୁ ସତେକି ଆମର ଏ କାଶତଣ୍ଡି ଫୁଲ ସ୍ୱାଗତ କରୁଛି। ହେ ମା ଜଗତଜନନୀ, ତୁମେ ଧରାପୃଷ୍ଠକୁ ଅବତରଣ କର, ପାପକୁ ଧ୍ୱଂସ କର, ଧର୍ମକୁ ରକ୍ଷା କର, ସମସ୍ତଙ୍କର ବିଜୟ ହେଉ, ଆମର ଏ ବିଶ୍ୱବାସୀ ସମସ୍ତେ ଶାନ୍ତିରେ ରୁହନ୍ତୁ। ସେ ଶାନ୍ତିର ପ୍ରତୀକ ଧବଳ ବର୍ଣ୍ଣ ଫୁଲ ସେହି କାଶତଣ୍ଡି ମାଙ୍କୁ ଆଜି ସ୍ୱାଗତ କରୁଛି। ତ ମା ଦୁର୍ଗାଙ୍କର ପୂଜନ ସଭା ଆଉ କିଛି ଦିନ ଅତିବାହିତ ପରେ ଆରମ୍ଭ ହୋଇଯିବ। କାଶତଣ୍ଡି ଫୁଲେ ଫୁଲେ ଆଶ୍ୱିନ ଆସିଛି, ମା ଦୁର୍ଗାଙ୍କର ପୂଜା ଦେଖିବି କହୁଛି। ଜୟ ଜଗଜ୍ଜନନୀ ମା ଦୁର୍ଗା। କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।